ସାଙ୍ଗମାନେ ଆମେ ତ ସବୁ ଜାଣିଛେ କି ବିଲୁଆ ଭାରି ଚତୁର ଅଟେ। ଚାଲ ଆଜି ବିଲୁଆ ଉପରେ ଗପ ଶୁଣିବା। ଦିନେ ଜଙ୍ଗଲରେ ହରିଣ ତା ବୁଦାମୂଳେ ଶୋଇଥାଏ। ସେହି ସମୟରେ ବିଲୁଆ ହରିଣ ପାଖକୁ ଗଲା। ବିଲୁଆକୁ ଦେଖି ହରିଣ କହିଲା, ଆରେ ବିଲୁଆ ଭାଇ, ଆଜି କଣ ଏକା ଏକା ଆସିଛ? କି କଥା କହୁଛ ହରିଣ ଭାଇ? ତମ ପାଖକୁ ମୁଁ ଏକା ଆସିବିନି ତ ଆଉ କିଏ ଆସିବ? ଏଠି ତମ କଥା ମତେ ଛାଡ଼ିଦେଲେ ଆଉ କିଏ ବା ବୁଝୁଛି? ତମେ କେମିତି ଭଲରେ ରହିବ, ଭଲରେ ଖାଇବ, ମୁଁ ସବୁବେଳେ ଭାବୁଥାଏ। ଆସ ଯିବା। ହେଲେ ବିଲୁଆ ଭାଇ, କୁଆଡ଼େ ଯିବା? ହରିଣର କଥା ଶୁଣି ବିଲୁଆ କହିଲା, ମୁଁ ଆଜି ତମ ପାଇଁ ଭଲ ଖାଦ୍ୟଟେ ରଖିଛି। ତମେ ପେଟ ଭରି କରି ଖାଇବ। ତମେ ଖାଇଲେ ମୋ ପେଟ ବି ପୁରିଯିବ, କାରଣ ତମେ ପରା ମୋର ବନ୍ଧୁ। ତାପରେ ବିଲୁଆ ଆଉ ହରିଣ ମିଶି ଖାଇବାକୁ ଗଲେ। ବାଟରେ ଯାଉ ଯାଉ ହରିଣ ଗୋଟିଏ ଫାଶରେ ପଡ଼ିଗଲା। ଆଉ ପାଟି କରି ତାକୁ ବଞ୍ଚେଇବାକୁ ବିଲୁଆକୁ କହିଲା। ହେଲେ ବିଲୁଆ ସଙ୍ଗେ ସଙ୍ଗେ ମନା କରିଦେଲା। ଭାଇ, ତମ ଦାନ୍ତରେ ଏ ଫାଶଟିକୁ କାଟିଦେଇ ମତେ ଉଦ୍ଧାର କର। ନାଇଁ ନାଇଁ ହରିଣ ଭାଇ, ମୁଁ ଏ ଫାଶକୁ ଜମା କାଟି ପାରିବିନି। ବିଲୁଆ ଭାଇ, ଶୀଘ୍ର ମୂଷା ଭାଇକୁ ଡାକ। ସେ ତାଙ୍କ ଦାନ୍ତରେ ଏ ଫାଶକୁ କାଟି ମତେ ଉଦ୍ଧାର କରିଦେବେ। ନାଇଁ ନାଇଁ ହରିଣ ଭାଇ, ମୂଷା ଧୀରେ ଧୀରେ ଆସିଲା ବେଳକୁ ସବୁ ସରି ଯାଇଥିବ। ସେ ଚାଷୀ ତ ଏବେ ଆସି ପହଞ୍ଚିଯିବ। ତାହେଲେ ଏବେ ମୁଁ କଣ କରିବି ବିଲୁଆ ଭାଇ? ଏହାପରେ ବିଲୁଆ ହରିଣକୁ ଏକା ଛାଡ଼ି ବିଶ୍ରାମ କରିବା ପାଇଁ ଚାଲିଗଲା। କିଛି ସମୟ ପରେ ହରିଣ ପାଖରେ ମୂଷା ଆସି ପହଞ୍ଚିଲା। ପହଞ୍ଚି ଦେଖେ ତ ହରିଣଟି ଫାଶରେ ପଡ଼ିଯାଇଛି। ସେ ହରିଣକୁ ସେ ବିଷୟରେ ପଚାରିଲା। ଆଉ ହରିଣ ବି ତାକୁ ସବୁ କଥା କହିଦେଲା। ଦୁହେଁ କଥା ହଉ ହଉ ଦୂରରୁ ଚାଷୀ ଆସୁଥିବାର ମୂଷା ଦେଖିଦେଲା। ଆଉ ଡେରି ନ କରି ସଙ୍ଗେ ସଙ୍ଗେ ଯାଇ ଫାଶଟିକୁ କାଟିଦେଲା। ଆଉ ତାପରେ ହରିଣଟି ଦୌଡ଼ିକି ପଳେଇଲା। ହରିଣକୁ ଦେଖି ତା ପଛରେ ବିଲୁଆ ବି ଦୌଡ଼ିଲା। ହେଲେ ଚାଷୀ ଏସବୁ ଦେଖୁଥାଏ। ସେ ବି ସେମାନଙ୍କ ପଛରେ ଦୌଡ଼ିଲା। ଚାଷୀ ହାତରେ ଧରିଥିବା ବାଡ଼ିଟିକୁ ହରିଣ ଉପରକୁ ଛାଡ଼ିଲା। ହେଲେ କ'ଣ ହବ? ବାଡ଼ିଟି ହରିଣ ଦେହରେ ନ ବାଜି ସିଧା ଯାଇ ବିଲୁଆର ମୁଣ୍ଡରେ ବାଜିଗଲା। ଆଉ ବିଲୁଆ ଟଳମଳ ହୋଇ ଏକ ଗଭୀର କୂଅ ମଧ୍ୟରେ ପଡ଼ିଗଲା। ଆଉ ତାର ଜୀବନ ବି ଚାଲିଗଲା। ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଅନ୍ୟକୁ ବିପଦରେ ପକାଇବାକୁ ଚାହିଁଲେ ନିଜେ ବି ସେହି ବିପଦରେ ପଡ଼ିବ। ଯେମିତି ବିଲୁଆ ହରିଣକୁ ବିପଦରେ ପକାଇବାକୁ ଚାହିଁ ନିଜ ବିପଦରେ ପଡ଼ିଲା। ଆଉ ଶେଷରେ ତାର ଜୀବନ ବି ଚାଲିଗଲା।